ଗାଁ ମୁଣ୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ ଦଶ ଦିନ ହେବ କଟୁଛି ଦୁର୍ବିସହ ଜୀବନ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଡାକବଜା ଗ୍ରାମର କମଳା ଦାସ। କମଳାଙ୍କ ପରିବାର କହିଲେ ପାଗଳା ପୁଅ, ବୋହୁ ଏବଂ ନାତି ନାତୁଣୀ। ଗାଁ ମଝିରେ ଛାଟିମାଟି ଚାଳ ଛପର ଘରେ କଟେ ଜୀବନ। କମଳାଙ୍କ ବୟସ 85 ଛୁଇଁଛି ସତ, କିନ୍ତୁ ପୁରା ଜୀବନକାଳ ମଧ୍ୟରେ ମୁଣ୍ଡ ଉପରେ ପକ୍କା ଛାତ ଘର ଏବେ ବି ସ୍ୱପ୍ନ। ଝାଟି ମାଟି ଘରେ ତାଙ୍କ ପରିବାରର ପୁରା ଜୀବନ ଦୁଃଖେ କଷ୍ଟେ କଟିଥିବା ବେଳେ ଗତ ଲଗାଣ ବର୍ଷାରେ ଘରଟି ଭାଙ୍ଗି ଯାଇଛି, ଫଳରେ ଗ୍ରାମବାସୀ ତାଙ୍କୁ ଅଙ୍ଗନବାଡ଼ି ଘରେ ଆଶ୍ରୟ ଦେଇଥିବା କହିଛନ୍ତି କମଳା। ଆଜ୍ଞା, ଆମ ଘରୁ ଆଣିଥାଉ ଦେଇକି ଆଉ ଇସ୍କୁଲ୍ ଦେଇଥାଉ। ଆମ ଘର ପାଞ୍ଚ ଲୋକ ବୋଉ ସହିତ ଘର ରହୁଛି, ଦୁଇ ଲୋକ ଆମେ ତିନି ଲୋକ ଏବେ ଅଛୁ ରହୁଛୁ, ପୁଅ ନାତୁଣୀ ମୁଁ। ରହିବି ଯୋଉ ବର୍ଷା ମେଘ ପବନ ହେଲା ସେ ଇଏରେ ତାଙ୍କର ଘର ପୁରା ଭାଙ୍ଗି ଯାଇଛି, ରହିବା ପାଇଁ ଜମା ସୁବିଧା ନାହିଁ। ତାଙ୍କେ ଶାଶୁ ବୋଉ ନାତି ନାତୁଣୀ ଆଉ ପୁଅ ରହୁଛନ୍ତି ସେ ଘର। ଘର ଭାଙ୍ଗିଲେ ଆଙ୍କର ଅସୁବିଧା, ଏଇଠି ଆଣି ଆଙ୍କୁ ରଖାହେଇଛି। ସାର୍ ଆସିଥିଲେ ବିଡ଼ିଓ ସାର୍, ଯେଉଁଦିନ ରାତି ପଡ଼ିଗଲା ସେ ଘର ସେଦିନ ଆଣି ଆଙ୍କୁ ରଖାହେଇଛି। ଲଗାଣ ବର୍ଷା ବାହାରପୁର ପଞ୍ଚାୟତରେ ସରକାରଙ୍କ ଆବାସ ଯୋଜନାର ସଫଳ ରୂପାୟନର ଖୋଲିଛି କୁମର। ଏ ହେଉଛି ଜଗନ୍ନାଥପୁର ଶାସନ ଗ୍ରାମର ରୀନା ବିଷୋଇ ଏବଂ ତାଙ୍କ ଦୁଇ ପଡ଼ୋଶୀଙ୍କ ଘରର ଦୃଶ୍ୟ। ସେହିଭଳି ଏଠାରେ ବି ସମାନ ଦୃଶ୍ୟ, ମୁଣ୍ଡ ଉପରେ ନାହିଁ ପକ୍କା ଛାତ ଘର, ଭଙ୍ଗା ଦୋଦରା ଘରେ କଟୁଛି ଜୀବନ। କିଛିଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଭୟ ଏବଂ ଆତଙ୍କରେ ଭଗବାନଙ୍କୁ ଭରସା କରି ଛୁଆ ପିଲାଙ୍କୁ ଧରି ଜୀବନ କାଟିଥିଲେ ତିନି ପରିବାର। ସେପଟେ ଏହି ସମସ୍ୟା ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା କ'ଣ କହୁଛନ୍ତି ଶୁଣନ୍ତୁ। ଯାହା ସହଯୋଗ କରିବା କଥା ଆମେ କରୁ, ଆଉ ତାର ଇନ୍ଦିରାବାସ ଘର ଆମ ପାଖରେ ଖବର ଅଛି, ତାକୁ ଶୀଘ୍ର ଯୋଗାଇ ଦେବୁ, ସେ ଅଧିକ ଆମେ ଧ୍ୟାନ ଦେବୁ। ଏବେ ଅଙ୍ଗନବାଡ଼ି ଘରେ ତାକୁ ରଖାଯାଇଛି, ଆମର ବିଡ଼ିଓ ତହସିଲଦାର ଯାଇକି ତାଙ୍କୁ ରଖିଛନ୍ତି। ଘର ଏଇ ଯୋଉ ପାଞ୍ଚ ଦିନ ବର୍ଷା ଲାଗିକି ରହିଲା, ସେଇ ବର୍ଷାରେ ଏଇ ଘର ଦବିକିରି ନା ଗଳି ପଡ଼ିଛି। ଆଉ ସେଇ ସମୟରେ ଆମେ ସବୁ ପିଲା ଛୁଆ ଧରି ଦାଣ୍ଡ ପଟ ଘରେ ଥିଲୁ, ସେଇ ସମୟରେ ସେପଟକୁ କିଏ ଯାଇନଥିଲୁ, ତ ସେଇଥି ନା କାହାକୁ କିଛି କ୍ଷତି ହେଇନି। ତେବେ ସରକାର ଆବାସ ଯୋଜନାର ସଫଳ ରୂପାୟନ ହେଉଥିବାର ଡିଣ୍ଡିମ ପିଟି ବାହା ବାହା ନେଉଥିବା ବେଳେ ସରକାର କମଳାଙ୍କ ଜୀବନକାଳ ମଧ୍ୟରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ପକ୍କା ଘର ଯୋଗାଇବେ ତ? ଗଞ୍ଜାମ ଧରାକୋଟରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।